Okay, ready, go. Rolling. Action. এইটা তাহলে তোর 6 বর্ষ তଳର ଅତୀତ। ଚୁପ୍। ହଂସୁ ବଂଶୁ 2 ଜଣ ଯାକ ତାହେଲେ ତୋରି ଝିଅ। ବାସ୍ ଅଂଶୁ ବଂଶୁ ତାହେଲେ ତୋରି 2 ଝିଅ। ହେଲେ ସତ କଥାଟା ତୁ ଆମକୁ ଲୁଚେଇ ରଖିଥିଲୁ କ'ଣ ପାଇଁ? ଆପଣଙ୍କୁ ଅନୁରୋଧ କରୁଛି ମାମା, ଏ ଅତୀତକୁ ଅତୀତ ହିଁ ରହିବାକୁ ଦିଅନ୍ତୁ। ଠିକ୍ ଅଛି, ଗୋଟେ ସର୍ତ୍ତରେ। ସର୍ତ୍ତ? ହଁ, ତତେ ଅଂଶୁ ବଂଶୁ କରୁଛି ମାମା, ଏ ଅତୀତକୁ ଅତୀତ ହିଁ ରହିବାକୁ ଦିଅନ୍ତୁ। ଠିକ୍ ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତ? ହଁ, ତତେ ଅଂଶୁ ବଂଶୁ ଆଉ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ ପଡ଼ିବ। Okay, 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 okay. Mama, କିନ୍ତୁ ଗୋଟେ ସର୍ତ୍ତରେ। ନାଇଁ ତମର ଆସିବା ସର୍ତ୍ତରେ। ସର୍ତ୍ତ? ହଁ, ତତେ ଅଂଶୁ ବଂଶୁ ଆଉ ବିଷ୍ଣୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବାକୁ ପଡ଼ିବ। ଚାଲ ଚାଲ ଶୁଣ କର ଏଟା ବ୍ରେକ୍ କାର୍ଡ ପାଇଁ ପକେଇ ଦବ ଲାଇଟ୍ ଦେଇ ଓକେ ଆଉ ଥରେ ଫଟୋ ଗଲୁ ଫଟୋ ବାସ୍ ସେ ଲୋକରେ ଥା ସେଇ ସିଙ୍ଗଲରେ ଅଛି ରୋଲିଂ ହଁ ଚାଲ ନା ନା ସିଙ୍ଗଲ କେ आ जल्दी आ ମାମା ନେ ଦେଖ। मामा एक्शन हाँ आओ यार को असर तू एक्शन हाँ आओ तू काली पचारू ना ମୁଁ କ'ଣ ପାଇଁ କି ମୁଁ କିଛି तो କୁହନ୍ତୁ ମାମା, କ'ଣ ହେଇଛି? ଆଜି କିଛି କଥାକୁ ନେଇ ପ୍ରୋବ୍ଲେମ୍ ହେଇଛି ନା କ'ଣ? ओके କୁହନ୍ତୁ ମାମା, କ'ଣ ହେଇଛି? ଆଜି କୋଉ କଥାକୁ ନେଇ